वेलकम टू आवर यूट्यूब चैनल बीसीएल। आज आम अष्टेट अलंकार विषय पढ़वु, तो दयापूर्वक भिडटी को संपूर्ण देखिए। आपन को पसंद लगुले भिडटी को लाइक एवं सब्सक्राइब करें। साहित्य को सरस सुंदर रमणीय करने को जो सौंदर्यबोधक उपादान आवश्यक होता है ताको आम कौन कहू ना अलंकार बोली कही था। आम कौन कहू अलंकार अलंकार बोली कही था। तेल अलंकार कौन करे ना अलंकार अलंकार कौन करे ना अलंकार वाक्यर स्वभाव वृद्धि करथाय। वाक्यर स्वभाव वृद्धि करे, पाठक प्राण को आमोदित करे एवं आपन ना ये अलंकार सौंदर्य तत्व अटे। यह कौन करे ना साहित्यर वैशिष्ट प्रतिपादन करे। यह द्वारा कौन हुए साहित्यर अलंकार रहिबार आवश्यकता कौन रही ना साहित्यर अलंकार रहिबार आवश्यकता यह जे यह काव्य कविता को रमणीय करिथाय। तो अलंकार तो जान लो अलंकार क्या को कह जाए। तो एबे देखिबा अलंकार हमर केते प्रकार रो अछि, तो मुझे इठी कहि रखे अलंकार होउछि हमर दुई प्रकार रो। केते प्रकार दुई प्रकार रो अलंकार अछि हला। कौन कौन ना शब्दालंकार आ गोटे हला अर्थालंकार है। गोटे है शब्दालंकार आ गोटे है अर्थालंकार। तो तुम्हें जान लो जे अलंकार कौन या पर जान लो अलंकार केते भाग विभक्त ना दुई भाग विभक्त। यहाँ गोटे कौन कौन शब्दालंकार एवं आ गोटे है आमर अर्थालंकार ला। तो आज आम फास्ट पढ़वा अर्थालंकार सरी शब्दालंकार विषय पढ़वा। तो शब्दालंकार आम क्या कह शब्दालंकार आम क्या कहवा जहाद्वारा शब्द सरस सुंदर श्रुति मधुर हुए ताकू शब्दालंकार बोली कहवा है। जहाद्वारा शब्द कौन हुए शब्द सरस हुए सुंदर हुए और श्रुति मधुर हुए ताकू ही आम शब्दालंकार बोली कहवा। यथा जमक अनुप्रास श्लेष है तेल कौन कौन जदि आम शब्दालंकार को देखा शब्दालंकार केते भाग विभक्त कर शब्दालंकार को तीन भाग विभक्त करा जाए से गुड़ा कौन कौन ना तीन भाग विभक्त करा जाए। तो सीटा कौन कौन है जमक सॉरी कौन कौन अनुप्रास आसला आमर
ଜମକ ଜଣ ଗୋଟେ ସିଲା ଷଳଙ୍କର ତାହେଲେ ଆମେ ଜାଣିଲୁ ଯେ ଶବ୍ଦାଳଙ୍କରକୁ ତିନି ଭାଗରେ ବିଭକ୍ତ କରାଯାଇଛି ନା କ'ଣ ଅନୁପ୍ରାସ ଜମକ ଏବଂ ଷଳଙ୍କର ତେବେ ଆଜି ଆମେ ଏଇ ଶବ୍ଦାଳଙ୍କର ବିଷୟରେ ଆଜି ବିସ୍ତୃତ ଜାଣିବା ନେକ୍ସଟ କ୍ଲାସ୍କୁ ଆମେ ଅର୍ଥାଳଙ୍କର ବିଷୟରେ ଜାଣିବା ଦେଖ ଶବ୍ଦାଳଙ୍କାରରେ କ'ଣ ଦିଆହେଇଛି ଶବ୍ଦାଳଙ୍କାରର ପ୍ରଥମରେ ଆମେ ଅନୁପ୍ରାସ ଅଳଙ୍କାର ବିଷୟରେ ଜାଣିବା ତ ଅନୁପ୍ରାସ ଅଳଙ୍କାର କହିଲେ କ'ଣ ଜାଣିବା ବା କ'ଣ ବୁଝିବା ନା ଅନୁପ୍ରାସ ଅଳଙ୍କାର ବା ଆମେ କାହାକୁ କହିବା ତ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ'ଣ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହୁଏ ତାହେଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା ନା କ'ଣ ପଦ ମଧ୍ୟରେ ଏକ ବା ଏକାଧିକ ହେଲା କ'ଣ ଥରେ ବା ତାଠାରୁ ଅଧିକ ଏକ କହିଲେ ଥରେ ହେଲା ତ ଏକ ବା ଏକାଧିକ ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଛି ଗୋଟେ ପଦରେ ତାହେଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଚାଲ ନା କ'ଣ ନା କବି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଖଣ୍ଡକାବ୍ୟର ଗୋଟିଏ ମାନେ ଏକ ପଦ ତ ଏକ୍ଜାମ୍ପଲ୍ ଦେଖିଲେ ତୁମେ ଆଉ ଟିକେ କ୍ଲିଅର୍ ହେଇଯିବ ତ ଚାଲ ଆମେ ଏକ୍ଜାମ୍ପଲ୍ ଦେଖିବା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହେଲା କ'ଣ ଦେଇଛି ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ତ ଏଇଠି ଯେଉଁ ଦେଇଛି ତ ୟାଦ୍ୱାରା କ'ଣ ହେଉଛି ନା ଦେଖ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଅନୁପ୍ରାସ ଅଳଙ୍କାରରେ ପଦ ମଧ୍ୟରେ ଏକାଧିକ ବାର ଆସୁଥିବା ବ୍ୟଞ୍ଜନ ବର୍ଣ୍ଣକୁ ହିଁ ଆମେ ଅନୁପ୍ରାସ ଅଳଙ୍କାର କହିବା ତ ଏଇଠି କେଉଁ ବ୍ୟଞ୍ଜନ ବର୍ଣ୍ଣ ଏକାଧିକ ବାର ଆସିଛି ଦେଖିବା ପ୍ରଥମେ ଦେଖିବା ଏଇଠି କ ନା କ'ଣ କ ଏଇଠି ବି ଅଛି କ ତାପରେ ଏଇଠି ଅଛି ଆମର କ ଆଉ କେଉଁଠି ଅଛି ଏଇଠି ଅଛି କ ତାହେଲେ କଡ଼ା ଏଠି ବାରମ୍ବାର ଉଚ୍ଚାରିତ ହେଉଛି ଠିକ୍ ସେଇଭଳିଆ ଦେଖିବା ଆଉ କେଉଁ ବର୍ଣ୍ଣ ଏଇଠାରେ ବାରମ୍ବାର ଉଚ୍ଚାରିତ ହେଉଛି ନା ଏଇଠି ଅଛି ଦେଖ ଳ ଏଇଠି ବିଳ ଏଇଠି ବିଳ ଏଠିଳ ଏଇଠିଳ ଏଇଠି ଳ ଆସୁଛି ତାପରେ ଆମେ ଏବେ ଦେଖିବା ଆଉ କେଉଁ ବର୍ଣ୍ଣ ବାରମ୍ବାର ଆସୁଛି ଆଉ କେଉଁ ବର୍ଣ୍ଣ ଆସୁଛି ନା ଏଇଠି ଯଦି ଦେଖିବା ମ ମ ଆସୁଛି ଏଠି ବି ମ ଆସୁଛି ଏଠି ବି ମ ଆସୁଛି ଏଇଠି ବି ମ ଆସୁଛି ତ ଏଇଠି ଆମେ ଦେଖିଲେ ଯେ ଏଇ ଦୁଇଟି ପଦରେ ସରି ପାଦରେ ଏ ଦୁଇଟି ପାଦରେ କ'ଣ ହେଉଛି ନା କ ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟୁଛି କ'ଣ ହେଉଛି ନା କ ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟୁଛି ତେଣୁ ୟାକୁ ଆମେ ଜାଣିପାରିବେ ସହଜରେ ଜାଣିପାରିବ ତୁମେ ଯେ ତୁମେ ଏଇଟାକୁ ସହଜରେ ଜାଣିପାରିବ ଯେ ଏଇଟା ଗୋଟିଏ ଅନୁପ୍ରାସ ଅଳଙ୍କାର ବୋଲି ହଁ ନା ନାଇଁ ତ ନେକ୍ସଟ ଯିବା ଆମେ ଝମକ ଅଳଙ୍କାରକୁ ଯିବା ଆମେ ଏବେ ଦେଖିବା ଯମକ ଅଳଙ୍କାର ଯମକ ଅଳଙ୍କାରରେ କ'ଣ ହୁଏ ନା ଭିନ୍ନାର୍ଥ ବୋଧକ ଭିନ୍ନାର୍ଥ ବୋଧକ
ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତ ଜାଣିଲ ଭିନ୍ନ ଅର୍ଥ, ଅର୍ଥାତ୍ ଯମକ ଅଳଙ୍କାରରେ କ'ଣ ହୁଏ ନା, ଗୋଟିଏ ଶବ୍ଦଟା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଭିନ୍ନ ଅର୍ଥ ଅର୍ଥାତ୍ ଗୋଟିଏ ଶବ୍ଦ, ଏକ ପ୍ରକାର ଶବ୍ଦର ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ବାରମ୍ବାର ଯଦି ହେଉଛି ତ ତାକୁ ଆମେ ଯମକ ଅଳଙ୍କାର ବୋଲି କହିବା। ତ ଯମକ ଅଳଙ୍କାର ସାଧାରଣତଃ ଆମର କେତେ ପ୍ରକାରର ନା, ପାଞ୍ଚ ପ୍ରକାରର। ତ ଖାଲି ମୁଁ କହି ରଖେ ଏଠି ଯମକ ଅଳଙ୍କାର ପାଞ୍ଚ ପ୍ରକାର ବୋଲି, ଯେମିତି କୁହାଯାଏ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବ ଯମକ। କ'ଣ କ'ଣ କହିଲି ନା, ଯଦି ଯମକ ଅଳଙ୍କାର ଦେଖିବା, ଯମକ ଅଳଙ୍କାର କେତେ ପ୍ରକାରର ନା, ପାଞ୍ଚ ପ୍ରକାର। କ'ଣ କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ଆଉ କ'ଣ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବ ଯମକ। ସର୍ବ ଯମକ ତ ତମର ଏସବୁ ଖାଲି ଏହାର ପ୍ରକାର ଭେଦଟାକୁ ଜାଣିଥାଉ, ଯେ ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ମଧ୍ୟରୁ ଆମେ ଆଜି ଯେଉଁ ଏକ୍ଜାମ୍ପଲଟା ନେଇଛୁ, ସେଇ ଏକ୍ଜାମ୍ପଲଟା ହେଉଛି ତମର ମଧ୍ୟଯମକ ଅଳଙ୍କାର ଅନ୍ତର୍ଗତ। ଅର୍ଥାତ୍ ମଧ୍ୟଯମକ ଅଳଙ୍କାରରେ କ'ଣ ହୁଏ, ମଧ୍ୟଯମକ ଅଳଙ୍କାରରେ କ'ଣ ହୁଏ ନା, ପଦର ବା ପାଦର ମଝିରେ ହିଁ ସେଇ ଭିନ୍ନାର୍ଥବୋଧକ ଶବ୍ଦ ଗୁଡ଼ା ବାରମ୍ବାର କ'ଣ ହୋଇଥାଏ, ବ୍ୟବହୃତ ହୋଇଥାଏ। କ'ଣ ନା, ସେ ଯେଉଁ ପଦ ପାଦ ଗୁଡ଼ା ଦେଇଛି, ପାଦ କ'ଣ ଜାଣିଛ ପିଲାମାନେ? ଅର୍ଥାତ୍ ଗୋଟେ ପଦ ପାଇଁ ଆମକୁ ଦୁଇଟା ପାଦର ଆବଶ୍ୟକତା ରହିଛି। କ'ଣଟାକୁ ଆମର ଦୁଇଟା ପାଦର ଆବଶ୍ୟକତା ରହିଛି? ତ ଯଦି ଦେଖିବା, ଏ ଗୋଟେ ପାଦ, ତାହେଲେ ଗୋଟେ ପଦ ପାଇଁ ଆମର କେତେଟା ପାଦର ଆବଶ୍ୟକତା ରହିଲା? ଦୁଇଟା। ତ ଆମେ ଦେଖିବା ଏବେ ଯମକ ଅଳଙ୍କାର କ'ଣ, ଏଇଟା ମଧ୍ୟ ଯମକ ବୋଲି କୁହାଯାଏ। କ'ଣ ନା, ମଧ୍ୟ ଯମକ ବୋଲି କୁହାଯାଏ। ତ ଏଇଠି ଦେଖିବା, ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶବିତ। ଅର୍ଥାତ୍ ଏଠି ଯେଉଁ ଦେଇଛି ଆମକୁ ତିନିଟି, ପ୍ରଥମ ପାଦରେ ତିନିଟା ଶବ୍ଦ, ଯଦିଓ ଉଚ୍ଚାରଣ ଦୃଷ୍ଟିରୁ ସମାନ ଶୁଭୁଛି କିନ୍ତୁ ଏହାର ଅର୍ଥ ଅଲଗା ଅଲଗା। ପ୍ରକୃତରେ ଏହାର ଅର୍ଥ ଅଲଗା ଅଲଗା। ଅର୍ଥାତ୍ ଏଠି ନଳିନୀ, ଏଠି ନଳିନୀ, ଏଠି ନଳିନୀ, ଭ୍ରମରେ ଭ୍ରମରେ ଭ୍ରମରେ। ଅର୍ଥାତ୍ ପ୍ରଥମେ ଯେଉଁ ନଳିନୀ ଲେଖା ହେଇଛି ସେଠି କବି, ଏଠାରେ କବି କ'ଣ କହୁଛନ୍ତି ନା, ଯେଉଁ ନଳିନୀ ଅଛି ସେ ନଳିନୀ ଅର୍ଥ ଏକ ସମ୍ବୋଧନ ପଦ, ଏକ ସମ୍ବୋଧନ ପଦ। ପ୍ରଥମ ଯେଉଁ ନଳିନୀ ଦେଇଛି ଏକ କ'ଣ ନା, ସମ୍ବୋଧନ ପଦ ଅଟେ। କ'ଣ ପାଇଁ କି ନା, ଆମର ସ୍ତ୍ରୀମାନଙ୍କୁ ଚାରି ଶ୍ରେଣୀଟା ଭାଗ କରାଯାଇଛି, ସେ ମଧ୍ୟରୁ ଇଏ ହେଉଛି ଏକ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀକୁ ଏଠି କବି ସମ୍ବୋଧନ କରିଛନ୍ତି। କ'ଣ ନା, ନଳିନୀ ବୋଲିକି, ହେଲା। ତାପରେ ଦ୍ୱିତୀୟ ଯେଉଁ ନଳିନୀ ଅଛି କ'ଣ ନା, ଦ୍ୱିତୀୟ ନଳିନୀର ଅର୍ଥ ହେଲା ପୁଷ୍କରିଣୀ। କ'ଣ, ଦ୍ୱିତୀୟ ନଳିନୀର ଅର୍ଥ ହେଲା ପୁଷ୍କରିଣୀ। ପୁଷ୍କରିଣୀ କହିଲେ କ'ଣ,
ପୋଖରୀ ଜାଣିଛ, ସେମିତି ତୃତୀୟ ଯେଉଁ ନଳିନୀ ଅଛି, ତୃତୀୟ ନଳିନୀର ଅର୍ଥ କ'ଣ? ତୃତୀୟ ନଳିନୀର ଅର୍ଥ କ'ଣ? ତୃତୀୟ ନଳିନୀ ଯେଉଁ ଅଛି ଆମର, ସେ ତୃତୀୟ ନଳିନୀର ଅର୍ଥ ହେଲା ପଦ୍ମ। ଅର୍ଥାତ୍ ଏଠାରେ କବି କହୁଛନ୍ତି, ଦେଖରେ ନଳିନୀ ଅର୍ଥାତ୍ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀକୁ ସେ ସମ୍ବୋଧନ କରି କହୁଛନ୍ତି, ଦେଖରେ ନଳିନୀ, ନଳିନୀ ନଳିନୀର ପୂର୍ତ୍ତ। ଅର୍ଥାତ୍ ଦେଖରେ ନଳିନୀ ବା ସୁନ୍ଦରୀ ରମଣୀ ବା ପଦ୍ମିନୀ ଜାତୀୟ ଯେଉଁ ସୁନ୍ଦରୀ ରମଣୀ, ତାଙ୍କୁ ସମ୍ବୋଧନ କରି କହୁଛନ୍ତି ନଳିନୀଟି। ନଳିନୀଟି କହିଲେ ପୋଖରୀଟି, ନଳିନୀଟି କହିଲେ ପୋଖରୀଟି କେଉଁଥିରେ ପୂର୍ଣ୍ଣ ହୋଇଛି? ପଦ୍ମ ଫୁଲରେ ପୂର୍ଣ୍ଣ ହୋଇଛି, ପୂରିତ ହୋଇଛି ମାନେ ପୂର୍ଣ୍ଣ ହୋଇଛି। ତାପରେ ଦ୍ୱିତୀୟ ପାଦରେ କ'ଣ କହୁଛନ୍ତି କବି? ନା ଭ୍ରମନ୍ତି। ଭ୍ରମନ୍ତିର ଅର୍ଥ ହେଲା ଭ୍ରମଣ କରିବା। ଭ୍ରମଣ କରିବାର ଅର୍ଥ ବୁଲିବା ନା କ'ଣ? ଭ୍ରମନ୍ତିର ଅର୍ଥ ଭ୍ରମଣ କରିବା। କେମିତିକା ଭ୍ରମରେ ମାନେ ନାହିଁ, ତାହେଲେ ପ୍ରଥମ ଭ୍ରମର ଅର୍ଥ କ'ଣ? ଭ୍ରମର ମାନେ ଅର୍ଥାତ୍ ଯେଉଁ ପଦ୍ମଫୁଲମାନଙ୍କରେ ଯେଉଁ ଭଅଁରମାନେ ବସନ୍ତି, ସେଇ ଭଅଁରମାନଙ୍କ କଥା କହୁଛି। ତାହେଲେ ପ୍ରଥମ ଭ୍ରମରେ ଅର୍ଥ, ପ୍ରଥମେ ଭ୍ରମରରେ ଅର୍ଥ ହେଲା ଭ୍ରମରମାନେ। ପ୍ରଥମେ ଭ୍ରମରର ଅର୍ଥ ହେଲା ଭଅଁର, ଭଅଁରମାନଙ୍କୁ କୁହାଯାଉଛି ବା ଭ୍ରମର ମାନେ ହେଲା ପ୍ରଥମେ। ପ୍ରଥମ ଭ୍ରମରର ଅର୍ଥ ହେଲା ଭଅଁର ମାନେ। ଯଦି ଦ୍ୱିତୀୟରେ ଦେଖିବା, ଦ୍ୱିତୀୟ ଭ୍ରମରର ଅର୍ଥ କ'ଣ? ନା ଦ୍ୱିତୀୟ ଭ୍ରମରର ଅର୍ଥ ହେଲା ଭୁଲରେ। କ'ଣ? ଭୁଲରେ ହେଲା, ଦ୍ୱିତୀୟ ଭ୍ରମରର ଅର୍ଥ ହେଲା ଭୁଲରେ। ତୃତୀୟ ଭ୍ରମରର ଅର୍ଥ କ'ଣ? ତୃତୀୟ ଭ୍ରମରର ଅର୍ଥ ହେଲା ଭଉଁରୀରେ। କ'ଣ? ଭଉଁରୀ ହେଲା, ତୃତୀୟ ଭ୍ରମରର ଅର୍ଥ ହେଲା ଭଉଁରୀରେ। ତ ବୁଝିପାରିଲ ପିଲାମାନେ? ଅର୍ଥାତ୍ ପ୍ରଥମ ଏଠି କବି କହୁଛନ୍ତି ଯେ ଦେଖରେ ନଳିନୀ ପଦ୍ମିନୀ ଜାତୀୟ ନାରୀକୁ ସମ୍ବୋଧନ କରି କହୁଛନ୍ତି, ଦେଖରେ ନଳିନୀ, ନଳିନୀରେ ପୂରିତ। ଅର୍ଥାତ୍ ଦେଖରେ ସୁନ୍ଦରୀ ରମଣୀ ପୋଖରୀଟି ପଦ୍ମଫୁଲରେ ପୂରିତ ହୋଇଛନ୍ତି, ଏବଂ ଭ୍ରମରମାନେ କ'ଣ ନା ଭୁଲବଶତଃ ସେପରି କ'ଣ ଭଉଁରୀରେ କ'ଣ ହେଲେ ସଭା ପାଉଛନ୍ତି। ହଁ ନା ନାହିଁ? ତ ୟାର ଅର୍ଥ ଏଇଆ। ତ ନେକ୍ସଟ ଯିବା ଆମେ କ୍ଳେଶ ଅଳଙ୍କାରକୁ। ମୁଁ କହିଦେଇଥିଲି ଯେଉଁ ଆମର ଶବ୍ଦାଳଙ୍କାର ହେଉଛି ତିନି ପ୍ରକାର, ସେ ମଧ୍ୟରୁ ପ୍ରଥମେ ଆମେ ପଢ଼ିଲେ ଯେ ଯେଉଁଠି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହେଉଛି ଯେଉଁ ପଦରେ, ସେଇଟା ହେଲା ଆମର ଓ ଅଳଙ୍କାର, ଅନୁପ୍ରାସ ଅଳଙ୍କାର। ତାପରେ ଦ୍ୱିତୀୟରେ ପଢ଼ିଲେ ଆମେ ଯମକ ଅଳଙ୍କାର, ଯେଉଁଠି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଉଚ୍ଚାରିତ ହେଉଛି। ଆମେ ଏବେ ପଢ଼ିବା ଶ୍ଳେଷ ଅଳଙ୍କାର। ତ ଶ୍ଳେଷ ଅଳଙ୍କାର କାହାକୁ କହିବା ଆମେ? ଶ୍ଳେଷ ଅଳଙ୍କାର କାହାକୁ କହିବା? ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ହେଲା, ଯେଉଁଠାରେ ଗୋଟିଏ ଶବ୍ଦଟା ଦୁଇ ବା ତାଠାରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ଭିନ୍ନ ଅର୍ଥ ପ୍ରକାଶ କରେ, ସେଇଠାରେ ଆମେ କୋଉ ଅଳଙ୍କାର ବୋଲି କହିବା? କୋଉ ଅଳଙ୍କାର ବୋଲି କହିବା? ଶ୍ଳେଷ ଅଳଙ୍କାର ବୋଲି କହିବା ହେଲା। ସେଠାରେ ଆମେ କୋଉ ଅଳଙ୍କାର କହିବା? ଶ୍ଳେଷ ଅଳଙ୍କାର ବୋଲି କହିବା। ଅର୍ଥାତ୍ ତମେ ବୁଝିପାରୁଛ ଯେ ଯେଉଁଠି ଗୋଟିଏ ଶବ୍ଦ ର ଅର୍ଥ ଦୁଇ ବା ତାଠାରୁ ଅଧିକ ହେଉଥିବ, ସେଠାରେ ଆମେ କୋଉ ଅଳଙ୍କାର କରିବା? ଶ୍ଳେଷ ଅଳଙ୍କାର କହିବା। ତାହେଲେ ଏବେ ଦେଖିବା ଶ୍ଳେଷ ଅଳଙ୍କାର ଆଉ ଗୋଟିଏ ନୋଟ୍ କରିବା ପିଲାମାନେ, ସେଇଟା କ'ଣ ନା ସେଇଟା ହେଲା, ଏଠି ଆଉ ଗୋଟେ ଜିନିଷ ଅଛି ଶ୍ଳିଷ୍ଟ ପଦ। କେଉଁ ପଦ? ଶ୍ଳିଷ୍ଟ ପଦ। ଅର୍ଥାତ୍ ଯେଉଁ ଶବ୍ଦ ପଦ ମଧ୍ୟରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ ଶ୍ଳିଷ୍ଟ ପଦ ବୋଲି
କହିବା ହେଲା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ ଆମେ ଶ୍ରେଷ୍ଠ ପଦ ବୋଲି କହିବା। ଯଦି ୟାର ବିଭାଗୀକରଣ ଦେଖିବା, ଶ୍ରେଷ ଅଳଙ୍କାରକୁ ଯଦି ୟାର ବିଭାଗୀକରଣ ଦେଖିବା, ଶ୍ରେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଭଙ୍ଗ ଶ୍ରେଷ ହେଲା, କ'ଣ ସେ କେଉଁ ପ୍ରକାରର ଶ୍ରେଷ ଅଭଙ୍ଗ ଶ୍ରେଷ। ତା'ର ଯଦି ବିଭାଗୀକରଣ ଦେଖିବା ଆମେ, ତିନି ପ୍ରକାରର ଶ୍ରେଷ ଅଳଙ୍କାର କେତେ ପ୍ରକାର ଭାଗ କରାଯାଇଛି, ତିନି ପ୍ରକାରରେ। କ'ଣ କ'ଣ ଅଭଙ୍ଗ ଶ୍ରେଷ, ସଭଙ୍ଗ ଶ୍ରେଷ, ଅଭଙ୍ଗାଭଙ୍ଗ ଶ୍ରେଷ। ଅଭଙ୍ଗ ଶ୍ରେଷ, ସଭଙ୍ଗ ଶ୍ରେଷ, ଏଇଟା ଗୋଟେ ଶ୍ରେଷ, ଅଭଙ୍ଗ ଶ୍ରେଷ, ସଭଙ୍ଗ ଶ୍ରେଷ, ଆଉ ଗୋଟେ ହେଲା ଭଙ୍ଗାଭଙ୍ଗ ଶ୍ରେଷ। ଅର୍ଥାତ୍ ଏବେ ଆମେ ଦେଖିବା କ'ଣ ଅଭଙ୍ଗ ଶ୍ରେଷ ହେଲା, ସଭଙ୍ଗ ଶ୍ରେଷ, ଆଉ ଗୋଟେ ହେଲା ଭଙ୍ଗାଭଙ୍ଗ ଶ୍ରେଷ। ତମେ ଜାଣିଲ ତ ଏବେ ଦେଖିବା ଆମେ ଅଭଙ୍ଗ ଶ୍ରେଷ କାହାକୁ କୁହାଯାଏ, ଅଭଙ୍ଗ ଶ୍ରେଷ ହେଲା। ଅଭଙ୍ଗ ଶ୍ରେଷ କାହାକୁ କହିବା, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ଏଠାରେ କ'ଣ ହୁଏ ନା ଶବ୍ଦକୁ ନ ଭାଙ୍ଗି, ଅର୍ଥାତ୍ ଶବ୍ଦକୁ ଆମେ ଖଣ୍ଡିତ ନ କରି ଏକାଧିକ ଅର୍ଥ ପ୍ରକାଶ କରୁ, ଅର୍ଥାତ୍ ଶବ୍ଦକୁ ଆମେ ନ ଭାଙ୍ଗି ଏକାଧିକ ଅର୍ଥ ପ୍ରକାଶ କରୁ, ଏକାଧିକ ଅର୍ଥ ପ୍ରକାଶ କଲେ ସେଠାରେ କ'ଣ ହୁଏ ନା ଅଭଙ୍ଗ ଶ୍ରେଷ ହୁଏ। ସେଠି କେଉଁ ପ୍ରକାରର ଶ୍ରେଷ ହୁଏ, ଅଭଙ୍ଗ ଶ୍ରେଷ ହେଲା, ଯେଉଁଠି ଆମେ ଶବ୍ଦକୁ ନ ଭାଙ୍ଗି ତା'ର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିପାରିବା ସେଇଠାରେ ଆମର କ'ଣ ହୁଏ ଅଭଙ୍ଗ ଶ୍ରେଷ ହୁଏ। ଆଉ ସଭଙ୍ଗ ଶ୍ରେଷ କାହାକୁ କହିବା ନା ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ ସେଠାରେ କ'ଣ ହୁଏ ନା ସଭଙ୍ଗ ଶ୍ରେଷ ହୁଏ, ତାକୁ କ'ଣ କୁହାଯାଏ ସଭଙ୍ଗ। ଯେଉଁଠାରେ ଶବ୍ଦକୁ ଭାଙ୍ଗି, ଏଇଟା ମନେ ରଖିବ ହେଲା, ଶବ୍ଦକୁ ଭାଙ୍ଗିକି ଯାହାର ଅର୍ଥ ପ୍ରକାଶ କରାଯାଏ ତାକୁ କୁହାଯାଏ ସଭଙ୍ଗ, ଭାଙ୍ଗି ଦିଆଗଲା ତେଣୁ ତାକୁ କୁହାଗଲା ସଭଙ୍ଗ ଶ୍ରେଷ। ତେଣୁ ଏଇ ଅଭଙ୍ଗ ଏବଂ ସଭଙ୍ଗ ଏଇ ଦୁଇଟା ଶ୍ରେଷ ମିଶି ଯେଉଁଠାରେ ଅଭଙ୍ଗ ଏବଂ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କେଉଁ ଶ୍ରେଷ ହୋଇଥାଏ ନା ଭଙ୍ଗାଭଙ୍ଗ ଶ୍ରେଷ ହୁଏ, ବା ସେଇ ଭଙ୍ଗାଭଙ୍ଗ ଶ୍ରେଷକୁ ଆଉ କେଉଁ ଶ୍ରେଷ କୁହାଯାଏ ସଭଙ୍ଗାଭଙ୍ଗ ହେଲା। ସେ ଶ୍ରେଷକୁ କ'ଣ କୁହାଯାଏ ଭଙ୍ଗାଭଙ୍ଗ ଶ୍ରେଷକୁ, ଆଉ ଅନ୍ୟ ଅର୍ଥରେ କ'ଣ କୁହାଯାଏ ସଭଙ୍ଗାଭଙ୍ଗ ଶ୍ରେଷ ହୁଏ। ତ ଏକ୍ଜାମ୍ପଲ ଦେଖିବା କ'ଣ ନା ଏକ୍ଜାମ୍ପଲଟେ ଦିଆହେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ ବୈଦେଶିକ ବିଳାସ, ସେଥିରେ କ'ଣ ଲେଖିଛନ୍ତି ସିଏ ଦେଖିବା ନା ବାବୁ ନାକସିରି ଦାନ ଯଜ୍ଞ ଯଶାକୁ, ବାବୁ ନାକସିରି ଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ମନେ ନାହିଁ ତ ବାବୁ ନାକସିରି ଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ତ ୟାର ଆମେ ଅର୍ଥ ଦେଖିବା, ଯଦି ଏଠାରେ ପ୍ରଥମ ପାଦରେ ଥିବା ପ୍ରଥମ ପାଦ କିଏ
ହେଲା। ଏଠି ପ୍ରଥମ ପାଦ କିଏ ନା ବାବୁ ନାକସିରି ଦାନଯୋଗୀ, ବାବୁ ନାକସିରି ଦାନ ଯଜ୍ଞ ଯଶା ଯଶା ସରି ଏଟା ଯଶା ହେଲା। ତ ଏଠି ଯେଉଁ ପ୍ରଥମ ପାଦରେ ଥିବା ଏଟା ହେଲା ପ୍ରଥମ ପାଦ, ଏ ପ୍ରଥମ ପାଦରେ ହେଲା ଯେଉଁ ନାକସିରି ଦେଇଛି, କ'ଣ ନାକସିରି ଗୋଟେ ନାକ ଦିଆହେଇଛି, ଏଠି ଦିଆହେଇଛି ସିରି, ତ ନାକସିରି ଯେଉଁ ଦିଆହେଇଛି ସରି ହେଲା, ଯେଉଁ ଏଠି ଦିଆହେଇଛି କ'ଣ ନାକ ଆଉ ଗୋଟେ ସିରି, ଏ ଦୁଇଟା ହେଲା ଆମର ପ୍ରଥମ ପାଦର କୋପଦ ଶ୍ଳିଷ୍ଟ ପଦ ହେଲା। ଏ ଦୁଇଟା ହେଲା ଆମର ଶ୍ଳିଷ୍ଟ ପଦ, ତାହେଲେ ଶ୍ଳିଷ୍ଟ ପଦ ଆମେ ଚିହ୍ନିଗଲେ ତ ୟାର ଅର୍ଥ ଏବେ ଜାଣିବା ହେଲା। ପ୍ରଥମରେ ଯେଉଁ ଦିଆହେଇଛି ନାକ ତାର ଅର୍ଥ ହେଲା ସ୍ୱର୍ଗୀୟ, ଆଉ ଯେଉଁ ଦିଆହେଇଛି ତିରି ହେଲା ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ କ'ଣ ଐଶ୍ୱର୍ଯ୍ୟ ହେଲା, ଐଶ୍ୱର୍ଯ୍ୟ ବା ତାକୁ ଆମେ କ'ଣ ବୋଲି କହିବା ସମ୍ପଦ ବୋଲି ବି କହିବା। ତେଣୁ ଦ୍ୱିତୀୟରେ ଯେଉଁ ଦିଆହେଇଛି ଯଦି ଆମେ ପୁରା ଦେଖିବା ନାକସିରି, ନାକସିରିକୁ ଯଦି ଦେଖିବା ତାହେଲେ ସେ ନାକସିରିର ଅର୍ଥଟା କ'ଣ ହେବ ନା ନାକର ସ୍ୱର୍ଗ ସମ୍ପେଦ, କ'ଣ କୁହାଯିବ ସ୍ୱର୍ଗୀୟ ସ୍ୱର୍ଗୀୟ ସମ୍ପଦ ବୋଲି କୁହାଯିବ ନାକସିରିର ଅର୍ଥ ହେଲା। କିନ୍ତୁ ଦ୍ୱିତୀୟ ଅର୍ଥରେ ନାକସିରି କ'ଣ ବୁଝିବା, ଯଦି ଦ୍ୱିତୀୟ ଅର୍ଥରେ ଦେଖିବା ନାକ କହିଲେ, ନାକ ସିରି କହିଲେ ସୌନ୍ଦର୍ଯ୍ୟ ନା, ତାହେଲେ ନାକର ସୌନ୍ଦର୍ଯ୍ୟକୁ ସମସ୍ତ ନାକ ନାକସିରି ବୋଲି କହିବା, ନାକ ନାକର ସୌନ୍ଦର୍ଯ୍ୟ ବୋଲି କହିବା। ଏଠାରେ ଏଠାରେ ଯଦି ଆମେ ଦେଖିବା ପ୍ରଥମ ପାଦରେ ଥିବା ନାକସିରି ଏବଂ ଦାନ ଏ ଦାନ ଦାନ ମଧ୍ୟ ଗୋଟେ ଶ୍ରେଷ୍ଠ ପଦ, ଅର୍ଥାତ୍ ଏହାର ବି ଗୋଟେ ଅର୍ଥ ଅଛି, କ'ଣ ଯେମିତି ନାକଶ୍ରୀର ଅର୍ଥ କହିଦେଇଥିଲି ନାକ, ନାକର ପ୍ରଥମ ପଦରେ ସରି ପ୍ରଥମ ପାଦରେ ନାକର ଅର୍ଥ ହେଲା ସ୍ୱର୍ଗ, ଶ୍ରୀର ଅର୍ଥ ଐଶ୍ୱର୍ଯ୍ୟ ବା ସମ୍ପଦ, ସେମିତି ଏଠି ଦାନ ହେଉଛି ଗୋଟେ ଶ୍ରେଷ୍ଠ ପଦ, କ'ଣ ଶ୍ରେଷ୍ଠ ପଦ, ତେଣୁ ଏ ଦାନର ପ୍ରଥମ ଅର୍ଥ ହେଲା କ'ଣ, ଦାନର ପ୍ରଥମ ଅର୍ଥ ହେଲା ଦାନର ପ୍ରଥମ ଅର୍ଥ ହେଲା ଦାନ ଦେବା ବା ପ୍ରଦାନ କରିବା ହେଲା। କିନ୍ତୁ ଦ୍ୱିତୀୟ ଅର୍ଥରେ ଦେଖିବା ଯଦି ନାକସିରିର ଅର୍ଥ ନାକର ସୌନ୍ଦର୍ଯ୍ୟ ଏବଂ ଦାନର ଅର୍ଥ ହେଲା, ଦାନର ଅର୍ଥ ହେଲା ଛେଦନ କରିବା, କ'ଣ ଦାନର ଅର୍ଥ ହେଲା ଛେଦନ କରିବା, ତ ଏଇ ଯେଉଁ ଦାନଟା ବା ନାକସି ଯେଉଁ ଦାନ ଦିଆହେଇଛି
ଏ ଦାନ ହେଉଛି କେଉଁଠୁ ଆସିଛି? ଦାନ ଦେବା ଦା ଧାତୁରୁ ଆସିଛି। କେଉଁ ଧାତୁ? ଦା ଧାତୁ, ତାହେଲେ ଆମର ଦା ଧାତୁ, ହେଲେ ଦାର ଧାତୁରୁ ଆସିଛି ଦେବା ଓ କାଟିବା ବା ଛେଦନ କରିବା। ହେଲା, ଏଠାରେ ଉକ୍ତ ପଦ ଦୁଇଟି ଖଣ୍ଡିତ ନହୋଇ, ତ ଆମେ ଏଠି ଆଉ କ'ଣ ଜାଣିଲେ, ଦେଖିଲେ ଯେ ଏଠୁ ଆମେ କ'ଣ ଶିଖିଲେ ବା ଦେଖିଲେ ନା, ପଦ ଦୁଇଟି ଖଣ୍ଡିତ ନହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ କ'ଣ କହୁଥିଲେ ନା, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ, ଅର୍ଥାତ୍ ଏଇ ପଦରେ ଦୁଇଟି ଯାକ ଶବ୍ଦ ବା ଦୁଇଟି ଯାକ ଶ୍ରେଷ୍ଠ ପଦ କ'ଣ ହେଇନାହାନ୍ତି, ନ ଭାଙ୍ଗି, ହେଲା, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ କ'ଣ କୁହାଗଲା, ଅଭଙ୍ଗ ଶ୍ଳେଷ ବୋଲି କୁହାଗଲା। କାରଣ ଏ ପଦ ଦୁଇଟି ଖଣ୍ଡିତ ନହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି, ତେଣୁ ଏହାକୁ କୁହାଗଲା ଅଭଙ୍ଗ ଶ୍ଳେଷ, ଅର୍ଥାତ୍ ଏହାର ପ୍ରଥମ ପାଦଟି ହେଲା ଅଭଙ୍ଗ ଶ୍ଳେଷ୍ର। ଏହାକୁ କ'ଣ କହିବା, ଏହାର ପ୍ରଥମ ପାଦ ହେଲା, ପ୍ରଥମ ପାଦଟି କେଉଁ ଶ୍ଳେଷ? ଅଭଙ୍ଗ ଶ୍ଳେଷ। ତାହେଲେ ଏହାର ଦ୍ୱିତୀୟ ପାଦଟିକୁ ଆମେ ଦେଖିବା ଏବେ, ଦ୍ୱିତୀୟ ପାଦଟି କ'ଣ ଦେଇଛି ନା, ବିହର କାନନ କର ଆଲିଙ୍ଗନକୁ। ଏହାର ଦ୍ୱିତୀୟ ପାଦଟା ଯଦି ଆମେ ଦେଖିବା, ତାହେଲେ ବିହର କାନନ, ମୁଁ ଏଠି ଲେଖିଦେଉଛି, ବିହର କାନନ କର ଆଲିଙ୍ଗନ, ହେଲା, ଏଇଟା ଦେଇଥିଲା ଆମର କ'ଣ ଦ୍ୱିତୀୟ ପଦ, ଏଇଟା ଆମର ଦେଇଥିଲା ଦ୍ୱିତୀୟ ପଦ। ଟୁ ଲେଖିଦେଲି ଏଠି, ହେଲା, ଏଇଟା ଦ୍ୱିତୀୟ ପଦ ଦେଇଥିଲା, ବିହର କାନନ କର ଆଲିଙ୍ଗନକୁ, ଅର୍ଥାତ୍ ଦ୍ୱିତୀୟ ପଦରେ ବିହର କାନନ ହେଲା। ତ ବିହର ମାନେ, ବିହର କହିଲେ କାନନର ଅର୍ଥ ହେଲା ବନରେ, ବା ବିହର କର କହିଲେ ଭ୍ରମଣ କର, ବିହର କର ମାନେ ଏ ବିହରର ଅର୍ଥ ହେଲା କ'ଣ, ଭ୍ରମଣ କର। କାନନ କହିଲେ କ'ଣ, ବଣରେ ବା ଜଙ୍ଗଲରେ, କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କରି ଜଙ୍ଗଲ ଭ୍ରମଣ କର। କିନ୍ତୁ ୟାର ଯଦି ଦ୍ୱିତୀୟ ଅର୍ଥଟା ଦେଖିବା କ'ଣ ଆସିବ, ଦ୍ୱିତୀୟ ଅର୍ଥରେ ଆସିବ ବିହର, ଏ ଯେଉଁ ବିହର ଅଛି ୟାକୁ ଏବେ ଖଣ୍ଡିତ କରାଯିବ, କେମିତି ଦେଖ, ବିହର, ଅର୍ଥାତ୍ ୟାର ଅର୍ଥ ହେଲା ବିଶେଷ ଭାବରେ, ବିଶେଷ ଭାବରେ ହରଣ କର, ହେଲା, କ'ଣ ହରଣ କର। ତାପରେ ଦ୍ୱିତୀୟରେ ଦେଖିବା ଯଦି ଆଉ କେଉଁ ପଦଟା ରହିଲା, କାନନ ଯେଉଁ ରହିଛି ତୁମର ଏଠି, କ'ଣ କାନନ, କାନନ ଯେଉଁ ରହିଛି, ଏ କାନନର ଅର୍ଥ ହେଲା କ'ଣ, କାନନର ଅର୍ଥ ହେଲା କାନ, କାନ କହିଲେ କାନକୁ ବୁଝୁଛ, ଏ କାନରୁ ଯଦି ଆମେ ଏଇ ନଅଟା କ'ଣ ନେଇଆସିବା, ତା ଆଗରେ ଯୋଡ଼ିଦେବା ଏଠି ନଅଟା, ନ କରକୁ ବୁଝେଇବ, ଏଇଟା ତାହେଲେ ଖଣ୍ଡିତ ହୋଇକି କେଉଁଠିକୁ ଆସିଲା, ନ କର, ହେଲା, ଅର୍ଥାତ୍ ୟାର ଅର୍ଥ ହେଲା କ'ଣ, ଅର୍ଥାତ୍ ଏଇଠି ଯେଉଁ କାନନ ଆଉ ଏଇଠି ବିହର, ଏ ଦୁଇଟା ୱାର୍ଡ଼ କ'ଣ ହେଇଛି ନା, ଖଣ୍ଡିତ ହେଇଛି, ଏଇଟା ଖଣ୍ଡିତ ହୋଇ ବିହର ହୋଇଯାଇଛି, ଏବଂ ଇଏ ଖଣ୍ଡିତ ହୋଇଛି କାନ, ନଅଟା ଚାଲିଗଲା, ନଅ ବର୍ଣ୍ଣ ଚାଲିଯାଇକି ଏଠି ମିଶିଯାଇଛି,
न कर आलिंगन को अर्थात ताकु विशेष भाव हरण कर एवं ताकु आलिंगन कर ना आर कान को कौन कर विशेष भाव छेदन कर ये से अर्थर बुझेला तेणु ये आमर सरला जदि देखा ये ये जदि देखा एटा विहर यार गोटे अर्थ भ्रमण करवा यार गोटे अर्थ कौन है यार गोटे अर्थ कौन है भ्रमण करवा यार गोटे अर्थ है भ्रमण कर आ गोटे अर्थ है आ गोटे अर्थ है विशेष भाव कौन करवा विशेष भाव हरण करवा बीहर मान छेदन करवा कौन करवा छेदन करवा कौन टाक ना कह कानन से कानन वार्ड जो अच्छे से काननटा भांगी जाला कान कानन ये कानन जो थिला कानन जो अच्छे से कानन को कौन करागला ये खंडित हो शब्दी है शब्दा कौन खंडित है यू न कटि तार पर जो कर लगी कौन हो गला न कर आलिंगन को अर्थात बिहर कानन न कर आलोक अर्थात तार कान को विशेष भाव छेदन कर आलिंगन कर ना यार अर्थ या पुछा पड़ा तो आशा करी दर्शक बंधु छोट प्रयास मोर भिडटी को प्रथम रु शेष पर्यंत देखा चेष्टा करेंगे एवं जदि आपको भिडटी भल लगी प्लीज लाइक एवं सब्सक्राइब करें थैंक यू।